ଲିଭିଗଲା ଓଡ଼ିଆ ସାହିତ୍ୟ ଜଗତର ଆଉ ଏକ ଦୀପ, ଚିରସ୍ମରଣୀୟ ହୋଇ ରହିଗଲା ଓଡ଼ିଆ ସାହିତ୍ୟ ଓ ସାମ୍ବାଦିକତା ଜଗତ। ସବୁ ସମ୍ପ୍ରତିକୁ ଛାଡ଼ି ସ୍ୱର୍ଗବାସୀ ହୋଇଗଲେ ବିଶିଷ୍ଟ ସାହିତ୍ୟିକା, କବି, ସାମ୍ବାଦିକା, ସମ୍ପାଦିକା, ସମାଜସେବୀ ତଥା ଅଧ୍ୟାପିକା ଡକ୍ଟର ମନୋରମା ମହାପାତ୍ର। ଶନିବାର ସନ୍ଧ୍ୟାବେଳେ କଟକ ଏସ୍ସିବି ମେଡିକାଲରେ 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଡକ୍ଟର ମନୋରମା ମହାପାତ୍ର। 1934 ଜୁନ୍ 10 ଡକ୍ଟର ମହାପାତ୍ରଙ୍କର ଜନ୍ମ ହୋଇଥିଲା। ପିତା ସମାଜର ପୂର୍ବତନ ସମ୍ପାଦକ ତଥା ଲୋକସେବକ ମଣ୍ଡଳର ପୂର୍ବତନ ଅଧ୍ୟକ୍ଷ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ। ଜଣେ ଉଚ୍ଚକୋଟୀର କବି, ସମ୍ପାଦିକା ଓ ସମାଜସେବୀ ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଜଣେ ଉଜ୍ଜସ୍ୱନୀ ବକ୍ତା ଭାବେ ସେ ଅଶେଷ ଲୋକପ୍ରିୟତା ହାସଲ କରିଥିଲେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସୋଭିଏତଲାଣ୍ଡ ପୁରସ୍କାର ଆଦି ଅନେକ ମର୍ଯ୍ୟାଦାଜନକ ପୁରସ୍କାର ଲାଭ କରିବା ସହିତ ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡିଲିଟ୍ ଉପାଧି ଲାଭ କରିଥିଲେ। ଦେଶ ପାଇଁ ବି, ସୋସାଇଟି ପାଇଁ ବି ଗୋଟେ ବହୁତ କ୍ଷତି ହେଲା ବୋଲିକରି ଆମେ କହିବା, କିନ୍ତୁ କ'ଣ କରିବା, ଜନ୍ମ ଅଛି ମାନେ ବୃତ୍ତି ଅଛି, ଏଥିରେ କିଛି କରିବାର ନାହିଁ। ତାହା ବି ବହୁତ ବଡ଼ ଗୋଟେ କ୍ଷତି ଘଟିଲା, ଘଟିଲେ ତାଙ୍କର ବହୁତ ଇଚ୍ଛା ଥିଲା ଆହୁରି ବହୁତ କିଛି କରିବା ପାଇଁ। ମନୋରମା ମହାପାତ୍ର ଏକାଧାରରେ ଜଣେ ସୁସାହିତ୍ୟିକା, ସମାଜସେବୀ ଏବଂ ସମ୍ପାଦିକା ସମାଜର, ଏବଂ ତାଙ୍କର ସବୁଠାରୁ ବଡ଼ ଗୁଣ ଥିଲା ଏଇ ସିଜ ଭେରି ଗୁଡ଼ ଟିଚର। ତାଙ୍କର ଶିଷ୍ୟମାନେ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ଅଛନ୍ତି, ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ନାରୀମାନଙ୍କୁ ନେତୃତ୍ୱ ଦେବା, ନାରୀମାନଙ୍କୁ ସଂଗଠିତ କରିବା ଏବଂ ବିଭିନ୍ନ ଅନୁଷ୍ଠାନ ତିଆରି କରିବା, ସେଭଳି କାର୍ଯ୍ୟକ୍ରମ ଆଉ କେହି କରିପାରିବନି, ଗୋଟେ ଅପୂରଣୀୟ କ୍ଷତି ହେଲା। ତାଙ୍କର ସାହିତ୍ୟ କୃତି ମଧ୍ୟରେ ଜୁଆର ଯେଉଁଠି ଉଠେ, ଅର୍ଦ୍ଧ ନାରୀଶ୍ୱର, ବୈଦେହୀ ବିସର୍ଜିତା, ସ୍ମୃତିଚନ୍ଦନ, ଆମେ ସବୁ ନିରବ ଦର୍ଶକ ଉଲ୍ଲେଖନୀୟ। ଏହାଛଡ଼ା ଆମରି ଭାରତମାତା, ବିରାଡ଼ିମାନଙ୍କ ଅନଶନ, ଶ୍ରୀରାମକୃଷ୍ଣ ପରମହଂସ ଦେବ, ଶୋଧ ଆଦି ରହିଛି। କଟକ ସମାଜ କାର୍ଯ୍ୟାଳୟ ଓ ନାରୀ ସଦନରେ ଶେଷ ଦର୍ଶନ କରାଯିବା ପରେ ଗାର୍ଡ ଅଫ୍ ଅନର୍ସ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସମସ୍ତଙ୍କୁ, ମୋଠୁ ବେଶୀ ମୋ ଭାଉଜଙ୍କୁ ସେ ଭଲ ପାଆନ୍ତି, ମୋଠୁ ବେଶୀ ମୋ ହଜବେଣ୍ଡ ତାଙ୍କ ଜୋଇଙ୍କୁ ଭଲ ପାଆନ୍ତି, ସେ ସବୁବେଳେ ପବ୍ଲିକ ପାଇଁ କରନ୍ତି। ମୋ ମା, ମୋ ମା ଓଡ଼ିଶାରେ ଏତେ ଲୋକ ତାଙ୍କର ପରିବାର ଯେ ମୁଁ ସେତିକି ପାରି ଦେବି, ସେମାନେ କେତେ ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି। ତାଙ୍କର ତାଙ୍କର କଳା ତ ସବୁ, ଏଇ ଯେଉଁ ତାଙ୍କର କବିତା ତାଙ୍କର ସବୁଠାରୁ ପ୍ରିୟ ଥିଲା, କବିତା ଲେଖିବା ତାଙ୍କର, ସିଏ ତାଙ୍କର ବହି ଛପେଇକି ମୋତେ ସବୁବେଳେ ଏବେ ମୋତେ କହିଥିଲେ, ଏଇ 2 ଦିନ ତଳେ କହିଲେ, ବାବୁଲି ତତେ କହୁଛି ତୁ ତୁ ବି ଲେଖିବା ଆରମ୍ଭ କର। ନାରୀ ଜଗତ ପାଇଁ ସେ କେବଳ ଆଦର୍ଶ ନଥିଲେ, ବରଂ ମାର୍ଗଦର୍ଶକ ଥିଲେ। ପୁରୀରୁ ଆଲୋକ ଆଶୁତୋଷଙ୍କ ସହ, କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।